ନମସ୍କାର, ମୁଁ ସୁସ୍ମିତା ପଟେଲ। ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟିଏ କବିତା ନେଇ ଆସିଛି। ଏ କବିତା ହେଉଛି ଗୋଟିଏ ଗୀତି କବିତା, ଆଉ କବିତାର ଶୀର୍ଷକ ହେଲା ମୁକ୍ତା ଓ ଶାମୁକା। ଶାମୁକା କହୁଛି ମୁକ୍ତାକୁ ଆଉଁସି, ଶୁଣ ଶୁଣ ମୁକ୍ତା, ଏହି ଜନମ କାହାଣୀ ଜାଣିଛୁ କି ତୋର? କିପରି ଆସିଲୁ ତୁହି? ଉଦ୍ଭାବନ ତୋର କେବେଠାରୁ ହେଲା? ଘର ପୁଣି ତୋର କାହିଁ? କି କାର୍ଯ୍ୟ ତୋର? କିମ୍ପାଇଁ ଜନ୍ମିଛୁ? ବୁଝାଇ କହୁଛି ମୁହିଁ। ଆଜି ସିନା ତୁହି ମୁକ୍ତା ହେଲୁ ଝିଅ, କାଲି ଗର୍ଭେ ମୋର ଥିଲୁ। କେତେ କଷ୍ଟ ସହି ବଢ଼ାଇଛି ତୋତେ, ଆଜି ତୁହି ଭୁଲିଗଲୁ। କଦାକାର ରୂପ ଆଜି ଦେଖି ମୋର ନାକ ଟେକୁଅଛୁ କାହିଁ? ଏଇ ଗରଭରେ ଯେବେ ବଢ଼ୁଥିଲୁ, ଅସନା ଲାଗିଲା ନାହିଁ? ଅସନା ଶରୀରେ ଗଢ଼ା ହେଲୁ ତୁହି, ଚିହ୍ନୁ ନାହିଁ ଆଜି ମୋତେ? ମୋ ପାଇଁ ଲୋ ଏଠି ଅସ୍ତିତ୍ୱ ତୋହର, ଜାଣିନାହୁଁ କି ତୁ ସତେ? ମୁଁ ଥିବା ଯାଏ ଉତ୍ପତ୍ତି ତୋହର, ମୋ ବିହୁନେ ତୁ ନାହୁଁ। ସୁନ୍ଦର ଶରୀର ପାଇଛୁ ଗରବୁ, ଗରବ ଆସିଲା କାହୁଁ? ନାହିଁ ତିଳେ ଗ୍ଲାନି ତୋ ଭର୍ତ୍ସନାରେ, ତୋ ରୂପ ଗୁଣ ଶୁଣି। ଟିକିରୁ ବଡ଼ କରିଛି ତୋତେ ଯେ, ଏ ତୋ ଜୀବନ କାହାଣୀ। ପରି ରାଇଜରେ ସରଗପୁରୀରେ ତୋ ରୂପ ଗୁଣ କଥା, ରାଜ ଦରବାରେ ବଇଦ ଦୁଆରେ ସବୁଠି ତୋହର ଲୋଡ଼ା। ଲୋଡ଼ା ନାହିଁ ମୋତେ ସରଗ ଐଶ୍ୱର୍ଯ୍ୟ, ତୋ ପାଇଁ ଲୋ ସମର୍ପଣ। ସ୍ନେହ ଟିକେ ମୁହିଁ ଚାହେଁ ତୋଠାରୁ, ଆଉ ମାଗିବି ବା କ'ଣ? ବରଷ ବରଷ ଗରଭେ ରଖିଛି, ପାଇଅଛି କେତେ କଷ୍ଟ। ବରଷ ବରଷ ଗରଭେ ରଖିଛି, ପାଇଅଛି କେତେ କଷ୍ଟ। ସେଥିପାଇଁ ତୁଇ ଦୁନିଆରେ ଅଛୁ, ମୁକ୍ତା ନାମ ତ ଯଥେଷ୍ଟ, ମୁକ୍ତା ନାମ ତ ଯଥେଷ୍ଟ। ଧନ୍ୟବାଦ, ନମସ୍କାର।